ହେଲେ ରାଜଧାନୀର ଦୁଇ ନିଖୋଜ ଛାତ୍ରୀ ମଥୁରା ରେଳ ଷ୍ଟେସନରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ସହାୟତାରେ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିଛି ଶହୀଦନଗର ଥାନା ପୋଲିସ। 14 ତାରିଖରେ ଦୁଇ ଛାତ୍ରୀ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଛାତ୍ରୀ ଦୁଇ ଜଣ ନିଜ ଇଚ୍ଛାରେ ହିଁ ମଥୁରା ଯାଇଥିବା ନେଇ ଉଦ୍ଧାର ପରେ ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ କଟକ ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।